ଆଜ୍ଞା ନମସ୍କାର ଆଜ୍ଞା ନମସ୍କାର। ଆପଣ ଏସବୁ ଡ୍ରମ୍ ଫ୍ରମ୍ ଧରିଛନ୍ତି, ସ୍ପ୍ରେୟର୍, ଏ ପାଣି ଧରିଛନ୍ତି, ଏସବୁ ଜିନିଷ ପତ୍ର ଧରିକି ପୁଣି ଆମ୍ବ ବଗିଚାରେ ଅଛନ୍ତି, କ'ଣ କରୁଛନ୍ତି ବୋଧେ ଆଜି? ନେଇ ଯେଉଁ ଆମ୍ବ ବଉଳ ଆସିଛି ତାକୁ ମୁଁ ସ୍ପ୍ରେ କରିବି ବୋଲିକିରି ଏସବୁ ଜିନିଷପତ୍ର ସବୁ ନେଇ ଆସିଛି ଏବଂ ତାକୁ ସ୍ପ୍ରେ କରିବି ଏଇଥିପାଇଁ ଯେ ସେ ବଉଳଟା ଝଡ଼ି ପଡ଼ିବ ନାହିଁ, ଏଇ କଷିଟା ଧରିବ, ଏଇଥିପାଇଁ ତାକୁ ମୁଁ ସ୍ପ୍ରେ କରିବି। କ'ଣ ସ୍ପ୍ରେ କରିବ? ଏଟାକୁ 22 ଆଣିଛେ ମେଡ଼ିସିନ, ତାକୁ ସ୍ପ୍ରେ କରିବି 22 ଆଣିଛେ ଏବଂ ସେଇ ଇଏଟା ଆଣିଛେ ଆପଣଙ୍କର ଆକ୍ଟିଭିଟି ଆଣିଛେ, ଏସବୁ ଦେଇକିରି ତାକୁ ସ୍ପ୍ରେ କରିବି। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଆମ୍ବ ବଉଳ ନ ଝଡ଼ିବା ପାଇଁ କେଉଁ ଔଷଧ ସ୍ପ୍ରେ କରାଯାଏ? ଏହାର ଉତ୍ତର ହେଉଛି, ଆମ୍ବ ବଉଳ ନ ଝଡ଼ିବା ପାଇଁ 22 ଔଷଧ ସ୍ପ୍ରେ କରାଯାଏ। ତେବେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ମୋ ନାଁ ଶ୍ରୀ କ୍ଷେତ୍ରବାସୀ ମହାନ୍ତ, ଘର ପୁଟୁଳିଆ, ଆମର ପାଟଣା ବ୍ଲକ। ଆଉ ମୁଁ ଜଣେ ସାଧାରଣ ନାମମାତ୍ର ଚାଷୀ, ସେଥିରେ ବି ଆମର ଧାନ ଚାଷ କିଛିଟା ଜାଗା ଅଛି, ଆଉ ସେଥିରେ ଯେତେବେଳେ ଅସୁବିଧା ହେଲା ମୁଁ ଏଇ ପଡ଼ିଆକୁ ଗୋଟେ ମନ ମାଇଣ୍ଡକୁ ମେକଅପ୍ କରିକିରି ଏ ପଡ଼ିଆରେ ଗୋଟେ ବାଗାନଟେ କରିବି ବୋଲି ଚିନ୍ତା କଲି। ଏ ପଡ଼ିଆ କିଛି ମୋର ପୈତୃକ ସମ୍ପତ୍ତି ଥିଲା, କିଛି ଏପଟ ସେପଟ କରି ମୁଁ କିଣି କୁଣାକିରି 2002 ଗୋଟେ ଛୋଟ ବଗିଚାଟେ ଆରମ୍ଭ କଲି ପ୍ରଥମରେ। ତାପରେ ତାକୁ ଆସ୍ତେ ଆସ୍ତେ ସେ ଲେମ୍ବୁ ଲଗେଇଲି ସେ ବଗିଚାରେ, ଲେମ୍ବୁ ପରେ କିଛି ଜାଗାକୁ ପୁଣି ନେଇ ଆମ୍ବର ବ୍ୟବସ୍ଥା କରି 2006 ଆମ୍ବ ଗଛ ସବୁ ଲାଗିଲା ଏବଂ 200 ଗଛ ମୋର ଲାଗିଛି। 200 ଗଛରୁ ଆମର 2 ପରେ ହିଁ ବଉଳ ସିଏ ଆସିଯାଇଛି। ମୁଁ ତାକୁ ବର୍ଷେ ପ୍ରଥମ ବର୍ଷଟା ବଉଳ ତାକୁ କାଟିଦେଲା ପରେ 2 ହିଁ ତାକୁ ମୁଁ ବଉଳକୁ ଫଳ ରଖିଦେଲି ଏବଂ ତାପରେ କିଛି କିଛି ଆରମ୍ଭ ହୋଇଗଲା ଆମର ପ୍ରଡ଼କ୍ସନ୍ ସେଇ 2 ପରେ ହିଁ। ଗତ ବର୍ଷ ବି ମୁଁ ଭଲ ଏଠୁ ପ୍ରଡ଼କ୍ସନ୍ ପାଇଥିଲି, ଏ ବର୍ଷ ମଧ୍ୟ ଏଇ ଯେ ବଉଳ ତ ବହୁତ ଭଲ ଭାବରେ ହେଇଛି, ତେଣୁ ତାକୁ ସ୍ପ୍ରେ କରିବା ପାଇଁ ଏସବୁ ଜିନିଷପତ୍ର ମୁଁ ନେଇକିରି ଏଠି ଛିଡ଼ା ହେଇଛି। ଆପଣ ଯୋଉ କହିଲେ ଏବେ ପାଣି ଆଉ 22 ସ୍ପ୍ରେ କରିବେ ନା କି ଆମ୍ବ ବଉଳ, କେମିତି ଆପଣ କରୁଛନ୍ତି? ଆପଣ କେତେ ପାଣିରେ କେତେ 22 ମିଶଉଛନ୍ତି, କେମିତି ସ୍ପ୍ରେ କରୁଛନ୍ତି ଆମକୁ ଟିକେ କରିକି ଦେଖାନ୍ତୁ। ଏଇଟା ଆଜ୍ଞା ହେଉଛି 22। ଆପଣ ଏଇଟା 22 ନା ତ ଅଲଗା ଲେଖା ହେଇଛି, ଏଠି ରୋଷ୍ଟନ୍ ଲେଖା ହେଇଛି, ରୋଷ୍ଟନ୍ 50 ଲେଖା ହେଇଛି। ତ ରୋଷ୍ଟନ୍ 50 ଆଉ 22 କାମ ଏକା ଆଜ୍ଞା, ଏକା କିଛି ସେମିତି ଫରକ ନୁହେଁ। ଆଚ୍ଛା ଆଚ୍ଛା, ତାହେଲେ ରୋଷ୍ଟନ୍ ଆଉ 22 କାମ ଏକା ଆଜ୍ଞା। ଏହାକୁ ଏଇ ଯେ ମୁଁ ଲିଟରେ ପାଣି ଏଠୁ ନେଲି, ଇଏ ହେଉଛି ଲିଟ୍ରିକିଆ ମଗ୍। ତାପରେ ଆପଣଙ୍କର 10 ଏଥିରୁ 10 ଏଠି ଦିଆଯିବ, ଏଠି 5 ପାଣି ଅଛି, ଏଇ 10 ଏଇ 5 ପାଣିରେ 10 ଦେଇକିରି ଏଠି ସ୍ପ୍ରେୟରରେ ଆମେ ଦେବା। ଆପଣ ତାହେଲେ ଆଗ ଏଠି ଔଷଧ ମିଶେଇବି ଆଗେ, ଏଠି ଆଜ୍ଞା ନ ମିଶେଇଲେ ସେ ବେଶୀ ପାଣିରେ ଦେଲେ ସେଇଟା କ'ଣ ହେବ କି ପୁରା ସମ୍ପୂର୍ଣ୍ଣ ଭାବରେ ମିଳିବ ନାହିଁ, ଆମେ ଅଳ୍ପ ପାଣିରେ ତାକୁ ମିଳେଇକିରି ତାପରେ ପୁରା ପାଣିଟା ଢାଳିବା, ତାହେଲେ ସିଏ ସମ୍ପୂର୍ଣ୍ଣ ଭାବରେ ମିଳିବ ସେଟା। ଏଇଟା ହେଉଛି ଡିଆସିଲ ଖୋଳ ଆଜ୍ଞା, ଏଇଟା ଏଇଥିରେ ଆମର ମାପ ଅଛି, ଏଇଟା ଯଦି ଆମେ ଏମିତି ଫୁଲ କରିଦେବା ତାହେଲେ ଏହାର ହେଉଛି 10 ଓଜନର ସିଏ ଆସିବ ଆମର ମାପ, ସେ ମାପ ଅନୁସାରେ ମୁଁ ପକଉଛି। ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ, 1 ପାଣିରେ କେତେ ପରିମାଣରେ 22 ମିଶାଯାଏ? ଏହାର ଉତ୍ତର ହେଉଛି, 1 ପାଣିରେ 2 22 ମିଶାଯାଏ। ଏଇ ଦେଖନ୍ତୁ ମୁଁ ଏଟାକୁ ଢାଳିଲି ଏଠି। ତାହେଲେ ଆପଣ ଔଷଧ ଦିଆସିଲ କୋଡ଼ରେ ଡାଲୁଛନ୍ତି? ହଁ ହଁ ହଁ, ଡାଲନ୍ତୁ। ତାକୁ ଏଇ ଖଣ୍ଡେ କାଠିରେ ଗୋଳେଇ ଦେଲି ମୁଁ। କାଠିରେ କାଇଁ, ହାତରେ କାଇଁ ଗୋଳେଇଲେନି? ହାତରେ ଦେଖନ୍ତୁ ଏଟା ସ୍ପ୍ରେ କରିଲା ବେଳକୁ ଆଉ ହାତ ଫାତରେ ସବୁ ଲାଗିବ ବୋଲି ଆମେ ତାର ଗ୍ଲୋଭସ ପିନ୍ଧୁଛୁ, ଆଉ ଇଏ ହେଇଛି ଆମେ ଯେମିତି ସୁରକ୍ଷିତ ରହିବା, ଆମେ ଯେମିତି ସୁରକ୍ଷିତ ରହିବା ସେଇଥିପାଇଁ ଆମେ ନିଜକୁ ଏସବୁ ତାର ଇଏ ଡ୍ରେସ୍ ପିନ୍ଧିକିରି ସବୁ କରାଯାଏ। ଆଉ
ଏଇଟା ହେଉଛି ମୋଦି କେୟାର ଗୋଟେ ଆକ୍ଟିଭିଟି, ୟାକୁ ମଧ୍ୟ ମୁଁ ଏଠି ମିଶେଇବି। ତାକୁ କାହିଁକି ମିଶେଇବେ ଆପଣ? ଏଇଟା ୟାର କାମ ହେଲା ଆଜ୍ଞା, ଏଇଥିରେ ଯଦି ଆମେ ୟାକୁ ଟିକେ ମିଶେଇବା, ପାଞ୍ଚ ଆମର ହିସାବ ଅଛି 15 ଲିଟରରେ 3 ml ଏଠୁ ଲାଗିବ। ଆଚ୍ଛା ଆଚ୍ଛା। ଆଉ ତେଣୁ ଆମେ ସେଇ ହିସାବରେ ତାକୁ ଏଠି ଟିକେ ପକେଇଲେ ଇଏ ତାର କ'ଣ କରିବ, ୟାର ଜଳ ଧାରଣା ଶକ୍ତି ଅଧିକା। ଆମର ଯେଉଁ ବାବିଷ୍ଟିନଟା ଆମେ ତାକୁ ସ୍ପ୍ରେୟରରେ ପୁରେଇକିରି ସ୍ପ୍ରେ କରିବା ସେଇ ବଉଳରେ, ସେଠି ଫଙ୍କସନଟା ସିଏ କରେଇବ। ଆକ୍ଟିଭିଟି ମୋଦି କେୟାର ଯେଉଁ ବାହାରିଛି ଏଇଟା ତାକୁ ଫଙ୍କସନ କରେଇବ, ଏଇଥିପାଇଁ ତାକୁ ଆମେ ସେଥିରେ ମିଶଉଛୁ। ଏଇ ଦେଖନ୍ତୁ ମୁଁ ଏଟାକୁ ମିଶଉଛି ବର୍ତ୍ତମାନ, 1 ml ଖଣ୍ଡେ ମୁଁ ମିଶେଇବି ଏଥିରେ। ବହୁତ କମ ଲାଗୁଛି ନା? ବହୁତ କମ ଲାଗୁଛି, ଆମର ହିସାବ ଅଛି 15 ଲିଟରରେ 3 ml, ତେଣୁ 5 ଲିଟରରେ ଆମକୁ ସେଇ 1-1.5 ml ହେବା କଥା ଟିକେ ଦେଇଦେଉଛେ ସେଇ ହିସାବରେ। ଆଉ ଏଇ ଦେଖନ୍ତୁ ମୁଁ ଢାଳୁଛି ଏଠି, ଏଇ ଦେଖନ୍ତୁ 1 ଲିଟର ଦେଇଥିଲି, ଇଏ 1 ଲିଟର 2 ଲିଟର ତିନି ଲିଟର ବଗିଚାର ୟୁନିଫର୍ମ ଡ୍ରେସ। ଆମର ଯଦି ଆମେ ନାକକୁ ସୁରକ୍ଷା ନ ଦଉଛେ, ଆଖିକୁ ସୁରକ୍ଷା ନ ଦଉଛେ, ହାତକୁ ସୁରକ୍ଷା ନ ଦଉଛେ, ବାବିଷ୍ଟିନ ଗୋଟେ ପ୍ରକାର ହାଲକା ବିଷାକ୍ତ ଅଂଶ ବି ଅଛି, ତେଣୁ ଯଦି ଆମ ଆଖିରେ ପଡ଼ିବ ଚଷମାଟା ଆମେ ପିନ୍ଧିନଥିବା, ତାର ଗ୍ୟାସ୍ଟା ନାକରେ ଯାଉଥିବ, ତାହେଲେ ଏଟା ଦେହ ପ୍ରତି ସୁରକ୍ଷିତ ନୁହେଁ। ତେଣୁ ଚାଷୀ ଭାଇମାନେ ବି ଏଗାକୁ ନିହାତି ସମସ୍ତେ ବ୍ୟବହାର କରିବା କଥା, କିଏ କରନ୍ତି ନ କରନ୍ତି, ମୁଁ ମୋର କରେ କରୁଛେ ଆଉ। ଠିକ୍ ଅଛି, କେମିତି ସ୍ପ୍ରେ କରୁଛନ୍ତି? ହଁ ହଁ, ଏଇ ଯେ ଏଇ ଦେଖନ୍ତୁ ମୁଁ ପକଉଛି ବର୍ତ୍ତମାନ ସ୍ପ୍ରେ କରନ୍ତୁ। ହଁ ହଁ, ଆପଣଙ୍କର ଦେଖୁଛି ଏଇ ଯୋଉ ଉଚ୍ଚା ଯୋଉଗୁଡା ଅଛି ଆଜ୍ଞା, ସେଗୁଡାକୁ ତ ଆପଣ ସ୍ପ୍ରେ ପାଉନଥିବ? ଏଇଟା ଛୋଟ ଗଛ ପାଇଯାଉଛି, କିନ୍ତୁ ବଡ଼ ଗଛରେ ତା ପାଇଁ ଅଲଗା ସ୍ପ୍ରେୟର ଅଛି, ଆଉ ୟା ପରେ ବଡ଼ ଗଛରେ ଯେତେବେଳେ ଦିଆଯିବ ଦେଖିବା, ଆମେ ଆପଣଙ୍କୁ ଦେଖେଇବି ସେଟା। ଆଜ୍ଞା, ବଡ଼ ଗଛରେ ପକାଇ ଆପଣ ଦେଖେଇବେ? ଆଜ୍ଞା ଆଜ୍ଞା। ଏଇ ଯେ ଆପଣଙ୍କୁ ଯେଉଁ କହୁଥିଲି ମେସିନ୍, ବଡ଼ ମେସିନ୍ କଥା, ଏଇ ଯେ ଦେଖନ୍ତୁ ଏଇଟା ହେଉଛି ଆମର ପାଦ ମଡ଼ା ଯନ୍ତ୍ର, ଏଇଟା ହେଉଛି ତାକୁ ଆମେ ବଡ଼ ଗଛକୁ ମାରିକିରି ଆମେ ଉପର ଡାଳ ପର୍ଯ୍ୟନ୍ତ ଦେଇପାରିବା ଏଥିରେ। ଆଉ ଏଇଟା ମୋଟାମୋଟି ଆପଣଙ୍କର ମେସିନ୍? ମେସିନ୍ ଏଇଟା ଆମର, ଆଉ ପାଣି ଏଇ ଯେ ବାଲ୍ଟିରେ ରଖା ହେଇଛି ସେଥିରୁ ଯିବ, ସେଠି ପାଦଟା ମାରିଲେ ସ୍ପ୍ରେ ହେଇପାରିବ। ଆଉ ଇଏ ଦେଖନ୍ତୁ ମୋର ତ ପିଲା ଆଜି ନାହିଁ, ଆଉ ରେଡ଼ି ତ କରିଛୁ, ତେଣୁ ଆପଣ ଟିକେ ସହଯୋଗ କଲେ ମୁଁ ମାରିଦେବି, ଆପଣ ଟିକେ ଦେଖିଥାନ୍ତେ ଆଉ। ଆଚ୍ଛା ଆଚ୍ଛା, ତାହେଲେ ଆପଣ କେମିତି ପକାଉଛନ୍ତି ପକାନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରୁଛି। ଆଜ୍ଞା ଟିକେ ଖାଲି ହେଲ୍ପ। ହଉ ଠିକ୍ ଅଛି, ହଁ ଇଏ ଦେଖନ୍ତୁ ମୁଁ କେମିତି ପକାଉଛି। ହଁ ହଁ,
ଯାହା ହଉ ଆପଣ ଆଜି ଆମ୍ବ ଗଛରେ ଯେଉଁ ବଉଳ ରହିବା ପାଇଁ କଷିଟା ଭଲ ଧରିବା ପାଇଁ କେମିତି ପାଣି ସ୍ପ୍ରେ ଆଉ ବାବିଷ୍ଟିନ୍ ସ୍ପ୍ରେ ମିଶେଇକି ସ୍ପ୍ରେ କରୁଛନ୍ତି ତାକୁ ଆମକୁ କରିକି ଦେଖେଇଲେ ନାଇଁ ବହୁତ ବଢ଼ିଆ। ଆଚ୍ଛା ଯେଉଁ ଚାଷୀ ଭାଇମାନେ ଏଇ ଯେଉଁ ବ୍ୟବସାୟିକ ଭିତରେ ହଉ ବା ଘରେ ବି ବହୁତ ଲୋକଙ୍କର ଆମ୍ବ ଗଛ ରହିଛି ନା ନାଇଁ, ତେଣୁ ସେଇମାନଙ୍କ ପାଇଁ ଆପଣ କିଛି ବାର୍ତ୍ତା ଦିଅନ୍ତୁ। ଦେଖନ୍ତୁ ଏଇ ଯେଉଁ ଆମ୍ବ ଏ ଆମର ବଉଳ ରହିଛି, ୟାକୁ ଯେଉଁ ମୁଁ ସ୍ପ୍ରେ କଲି, ଆଉ ଯଦି ସ୍ପ୍ରେ ନ କରାଯାଉଛି ତାହେଲେ ଆମ୍ବ କଷି ଠିକ୍ ଭାବରେ ଧରିବ ନାହିଁ ଏବଂ ଭଲ ଭାବରେ ଆମ୍ବଟା ଫଳିବ ନାହିଁ। ତେଣୁ ଆମର ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ଯେ ଆଉ ସେମାନେ ନିଜ ନିଜ ବଗିଚାରେ ଥିବା ଆମ୍ବ ବଉଳକୁ ନିଶ୍ଚିତ ଭାବରେ ରକ୍ଷା କରନ୍ତୁ, ସ୍ପ୍ରେ ଟିକେ କରନ୍ତୁ, ପାଣି ଟିକେ ହଉ କି ଆପଣଙ୍କର ବାବିଷ୍ଟିନ୍ ଟିକେ ହଉ ମିଶେଇକିରି ତାକୁ ସ୍ପ୍ରେଟା ନିଶ୍ଚିତ କରନ୍ତୁ। ଏବଂ ସପ୍ତାହରେ ଥରେ ସ୍ପ୍ରେ କରିଲେ ଆମର ମାସକୁ 4 ଥର ହେଉଛି, ଆମେ ଯଦି ଗୋଟେ ମାସ ତାକୁ ଟ୍ରିଟମେଣ୍ଟ କରିଦେବା ତାହେଲେ ସବୁଦିନ ପାଇଁ ଆମର ଆମ୍ବଟା ଅକ୍ଷୁର୍ଣ୍ଣ ଅବସ୍ଥାରେ ରହିବ ଏବଂ ଭଲ ଆମକୁ ଫଳଟା ମିଳିବ। ଯାହା ହଉ ଆଜି ଆପଣ କେମିତି ଆମ୍ବ ଗଛର ମାନେ ବଉଳର ଯତ୍ନ ନେଉଛନ୍ତି ଆଉ ତାକୁ ଆମକୁ କରିକି ଦେଖେଇଲେ, କେମିତି ପାଣି ସ୍ପ୍ରେ ସବୁ ଜିନିଷ ଗୁଡ଼ା କରିକି ଦେଖେଇଲେ ନା ନାଇଁ, ଯେଉଁ ଚାଷୀ ଭାଇମାନେ ବି ଆକୁ ମାନେ ବ୍ୟବସାୟ ଭିତରେ ହଉ ନିଜ ଘର ମାନେ ଖାଇବା ପାଇଁ ହଉ ଘରେ ଯେଉଁ ବାଡ଼ି ବଗିଚାରେ ଲଗେଇଛନ୍ତି ଆମ୍ବ ଗଛ ତାକୁ କେମିତି ଯତ୍ନ ନେବେ ସେ ବିଷୟରେ ମଧ୍ୟ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।